ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଆସୁଛନ୍ତି ମହାପ୍ରଭୁ ନଟଖଟ ଗୋପାଳ ହେବ ଭକ୍ତ ଓ ଭଗବାନର ମିଳନ ଏନେଇ ଉତ୍ସବ ମୁଖର ସାରା ଦେଶ ଆଜି ମଧ୍ୟରାତ୍ରିରେ ଜନ୍ମ ହେବେ ପ୍ରଭୁ ଶ୍ରୀକୃଷ୍ଣ ସେଥିପାଇଁ ମନ୍ଦିରଗୁଡ଼ିକରେ ପୂଜାନୀତିର ଆୟୋଜନ କରାଯାଉଛି ସବୁ ରାଧାକୃଷ୍ଣ ମନ୍ଦିରରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହରେ କୃଷ୍ଣ ହରେ ରାମ ଧ୍ୱନିରେ କମ୍ପୁଛି ମନ୍ଦିର ପରିସର ଭଜନ କୀର୍ତ୍ତନ କରି ଭକ୍ତିର ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁ ଓଡ଼ିଶାର ବିଭିନ୍ନ ମନ୍ଦିର ଯଥା ପୁରୀ ଭୁବନେଶ୍ୱର ସମେତ ଅନେକ ରାଧାକୃଷ୍ଣ ମନ୍ଦିରରେ ଦେଖାଦେଇଛି ଭକ୍ତଙ୍କ ଭିଡ଼ ଇସ୍କନ ମନ୍ଦିରରେ ସକାଳ 6:00 ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ଆସିଛନ୍ତି ଦର୍ଶନ କରିବା ସହ ଦୀପ ଆଳତି କରି ଭୋଗ ଲଗାଉଛନ୍ତି ଭକ୍ତ ଖାଲି ସେତିକି ନୁହେଁ ଦୋଳିରେ ମଧ୍ୟ ଝୁଲାଉଛନ୍ତି କୃଷ୍ଣଙ୍କୁ ଆଉ ଛୋଟ ଛୁଆ ପରି ଦୋଳିରେ ଶୋଇ ଝୁଲୁଛନ୍ତି ଗୋବିନ୍ଦ ଗୋପାଳ ତେବେ ଜନ୍ମାଷ୍ଟମୀ ପାଇଁ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜାଇ ହୋଇ ବେଶ ସୁନ୍ଦର ଦେଖାଦେଉଛନ୍ତି ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଜନ୍ମାଷ୍ଟମୀ ଆଡ଼ମ୍ବରରେ ହୋଇପାରିନଥିଲା ବେଳେ ଚଳିତ ବର୍ଷ କଟକଣା ନଥିବାରୁ ଜନ୍ମାଷ୍ଟମୀକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍